ଗାଁର ନାମ ପ୍ରୀତିପୁର। ଝିଅର ନାଁ ରାଧା। ଭାରି ଲାଜକୁଳା ସ୍ୱଭାବର ଝିଅଟିଏ। ପିଲାଦିନୁ ପାଠପଢ଼ାରେ ଦୁର୍ବଳ ଥିଲା। ଦିନେ ବିଦ୍ୟାଳୟରେ ସାଙ୍ଗ ସହ ବୁଲୁଥିବା ସମୟରେ ଶ୍ରେଣୀରେ ପଢ଼ଉଥିବା ଶିକ୍ଷକଙ୍କ ନଜର ପଡ଼ିଲା। ଦୁହିଁଙ୍କୁ ଡାକିଲେ। ଡାକ ଶୁଣି ରାଧା ଭୟଭୀତ ହୋଇଗଲା। ଶିକ୍ଷକ ଦୁହିଁଙ୍କୁ କିଛି ପ୍ରଶ୍ନ ପଚାରିଲେ, କିନ୍ତୁ ରାଧା କିଛି କହିପାରିଲା ନାହିଁ। ଶିକ୍ଷକ ତାକୁ ଗଧ କହିଲେ। ଏହି ଗଧ ଶବ୍ଦ ରାଧାକୁ ବିଚଳିତ କଲା। ତାପରେ ଶ୍ରେଣୀ କୋଠରୀ ଯାଇ ନୀରବରେ ବସିଲା। ସ୍କୁଲ ଛୁଟି ପରେ ଘରକୁ ଯାଇ ଜୋରରେ କାନ୍ଦିଲା। ମା ଦୂରରୁ ସବୁ ଲକ୍ଷ୍ୟ କରୁଥିଲେ। ଏହାପରେ କ'ଣ ହେଇଛି? ମାଆକୁ ରାଧା ସବୁ କଥା କହିଲା। ମା ଝିଅଟିର ଲୁହକୁ ପୋଛି ବୁଝେଇ ଦେଲେ ଏବଂ ଝିଅର ସ୍ମିତହାସ୍ୟ ଦେଖି ବହୁତ ଖୁସି ହେଲେ। ଏହା ପରଠୁ ତାର ପାଠପଢ଼ାରେ ବହୁତ ଆଗ୍ରହ। ଦିନକୁ 2 ଘଣ୍ଟା ମା ପାଖରେ ଯାଇ ବସେ ଏବଂ ପଢ଼େ। ଦିନେ ସେ ଭାରି ଖୁସି, କାହିଁକି ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଚୟନ ହୋଇଛି। ଖୁସିର ସୀମା ନାହିଁ। ତାକୁ ଦିନେ ଯେଉଁ ଶିକ୍ଷକ ଗଧ କହିଥିଲେ, ସେ ଚୟନ କରିଛନ୍ତି। ସେହି ଦୁର୍ବଳ ଝିଅଟି କେବେ ଶ୍ରେଣୀରେ ତୃତୀୟ ସ୍ଥାନ ଅଧିକାର କରିବ ଭାବି ନଥିଲା। ଝିଅର ପାଠପଢ଼ାର ନିଶା ଦେଖି ମା ତାକୁ ଆହୁରି ଉତ୍ସାହିତ କରିଛନ୍ତି। ହାଇସ୍କୁଲରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ହାଇସ୍କୁଲ ସମାପ୍ତ ପରେ କଲେଜ ଯାଇଛି ରାଧା। କଲେଜରେ 5 ବର୍ଷ ବିତାଇ ଶିକ୍ଷୟିତ୍ରୀ ଭାବେ ଏକ ବିଦ୍ୟାଳୟରେ ନିଯୁକ୍ତି ପାଇଛି। ନିଯୁକ୍ତି ସିନା ପାଇଛି, କିନ୍ତୁ ତା ମନରେ ଭାରି ଡର। ହାଇସ୍କୁଲରେ ଯିଏ କଳାପଟା ସମ୍ମୁଖରେ ପଢ଼େଇବାକୁ ଡାକିଲେ ଝାଳ ବୋହି ପଡ଼େ, ସେ ବା କ'ଣ ପଢ଼େଇବ ପିଲାଙ୍କୁ? ଝିଅଟିର ଏହି ଭାବନା ମା ଜାଣିପାରିଲେ। ଏହାପରେ ମା ତାକୁ ବୁଝାଇଲେ, ଆଗକୁ ବଢ଼ି ଚାଲ ଝିଅ, ଦିନେ ନା ଦିନେ ସଫଳ ହେବୁ। ମାଙ୍କର ଏହି କଥା ରାଧାକୁ ଉତ୍ସାହିତ କଲା। ଏହାପରେ କ'ଣ ହେଇଛି? ଥରେ ଘର ଅଗଣାରେ ରାଧା ବସିଛି। ଏହି ସମୟରେ ମା ପଡ଼ୋଶୀଙ୍କ ସହ କଥା ହେଉଛନ୍ତି। ପଡ଼ୋଶୀ କିଛି କଟୁ କଥା ମାଙ୍କୁ କହିଛନ୍ତି ଏବଂ ରାଧାର ଦରମା କଥା ପଚାରିଛନ୍ତି। ଏହାପରେ ମା ଏହି କଥାର ଉତ୍ତର ରଖିଛନ୍ତି, ଅନ୍ୟମାନଙ୍କ ପାଇଁ ଦରମା ହୁଏତ କେତେ ହଜାର ହେଇପାରେ, କିନ୍ତୁ ଆମ ପାଇଁ ଲକ୍ଷ ସହିତ ସମାନ। ଏହି କଥା ଶୁଣି ରାଧାର ଆଖିରୁ ଲୁହ ଝରି ପଡ଼ିଲା। ଲୁହ ଭରା ଆଖିରେ ସେ ଖାଲି ମା ଆଡ଼କୁ ଚାହୁଁଛି। ମାର ଭାବନା ତାକୁ ଆହୁରି ଦୃଢ଼ୀଭୂତ କରିଛି ଜୀବନର ଚଲାପଥରେ ଆଗେଇବା ପାଇଁ। ଏହାପରେ ରାଧା ପ୍ରତିଜ୍ଞା କରିଛି, ଜୀବନରେ ଯେତେ ଝଡ଼ଝଞ୍ଜ ଆସୁ ପଛେ ବିନା ଭୟରେ କାମ କରିବ। ଏଇ ତ ସଂଘର୍ଷ ହିଁ ଜୀବନ।